ଯେତେ ଷ୍ଟୁଡ଼ିଓ ଫୁଡ଼ିଓ ସିଏ ଚିହ୍ନା, ମୁଁ ଯାହାକୁ ଚିହ୍ନା, ସମସ୍ତଙ୍କୁ ଫୋନ୍ ଫାନ୍ କରିଛି, ତା ଫୋନ୍କୁ ବି ବାରମ୍ବାର ଫୋନ୍ କରିଛି, ଫୋନ୍ କରିଥିଲି ସେଠୁ ଜଣେ ଚଣ୍ଡିଖୋଲରୁ ଫୋନ୍ ପାଇଲେ, ପାଇକରି ସେଠୁ ସେ ଫୋନ୍ଟା ହେଲା କାଟିଦେଲେ, ତାଙ୍କ ନମ୍ବରରୁ ମୋତେ ଫୋନ୍ କଲେ, କହିଲେ ଭାଇ ଗରିବ ଲୋକଟା ଆଉ 500 ଦେଇକି ନେଇଯାଅ, ସେଠୁ ଏଇଟା ଜାଣିକରି ମୁଁ ତାଙ୍କ ଘର ଲୋକଙ୍କୁ ନମ୍ବର ଦେଇକରି କଥାବାର୍ତ୍ତା ହେଇଥିଲି, ପ୍ଲସ୍ ପୋଲିସକୁ ବି ଏ କଥା ଜଣାଇଛି। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ମାନସକୁ କିଭଳି ଭାବରେ ହତ୍ୟା କରାଗଲା, କି କିଏ ଯେତେବେଳେ ମାନସ ଅପହରଣ କରାଗଲା କଲେ ତାଙ୍କୁ ଦୁର୍ବୃତ୍ତମାନେ, ସେତେବେଳେ କି କିଏ ସାଥିରେ ଥିଲେ, ଏମିତି ଅନେକ ଗୁଡ଼ିଏ ତଥ୍ୟ ଦେଉଛନ୍ତି ଲୋକମାନେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାନସ ଯାହାଙ୍କ ଠାରୁ କ୍ୟାମେରା ଯେଉଁ ଭଡ଼ାରେ ନେଇଥିଲା, ଏବଂ ଯେତେବେଳେ ଭଡ଼ା ଫେରାଇ ନଥିଲା, କ୍ୟାମେରା ଫେରାଇ ନଥିଲା, ସେତେବେଳେ ସନ୍ଦେହ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ କ'ଣ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ ବ୍ୟକ୍ତି ଜଣକ ଅଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କର ଯେଉଁ ଜାଣିବାକୁ ଚାହିଁବି, ଯେତେବେଳେ ମାନସ ଆପଣ ମାନସ ସ୍ୱାଇଁ ଯାହାଙ୍କୁ ହତ୍ୟା କରାଯାଇଛି, ସେ କେବେଠୁ ଆପଣଙ୍କର ନେଇଥିଲା ଆପଣଙ୍କର କ୍ୟାମେରା, ଆଉ ତାପରେ ଯେତେବେଳେ ଫେରି ନଥିଲା ଆପଣ କ'ଣ କରିଥିଲେ? 5 ତାରିଖ ଦିନ ସେ ମୋଠୁ କ୍ୟାମେରା ଭଡ଼ା ନେଇଥିଲା, ତା'ର 6 ତାରିଖ ଦିନ ବୁକିଂ କରିଥିଲା, ବାହାଘର କରିବ, ସୁଟିଂ ଅଛି, 7 ତାରିଖ ଦିନ ସକାଳୁ ଫେରାଇବ। ମୋର ବି ବହୁତ କଲ୍ ଥିଲା, ସିଜିନ୍ ଚାଲିଥିଲା, ସେଠୁ 7 ତାରିଖ ଗଲା, ତ ବାରମ୍ବାର ତାକୁ ଫୋନ୍ କରୁଥାଏ। ତ ମୋର ଯେହେତୁ ବିଜି ସ୍କେଡ୍ୟୁଲ୍ ଥିଲି, ମୁଁ 12 ତାରିଖ ଦିନ ଖୋଜିଖୋଜି ତାଙ୍କ ଘରକୁ ଗଲି, ତାଙ୍କ ଘରୁ ଯାଇକି କହିଲା ପରେ ତାଙ୍କ ଘରେ କହିଲେ ନାହିଁ ଆମକୁ ତ କିଛି କଣ୍ଟାକ୍ଟ କରୁନି, ସେଠୁ ସିଏ ଦ୍ୱନ୍ଦ୍ୱରେ ପଡ଼ିଲେ, ସେଠୁ ସିଏ ତାପରେ ଯାହା ପୋଲିସ ଅଣ୍ଡରରେ କଲେ। ଯେତେବେଳେ ଆପଣ ଯେତେବେଳେ ଜାଣିଲେ ଆପଣ ମାନସକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିବେ? ମୁଁ ବହୁତ ଫୋନ୍ ଚାରିଆଡ଼େ ଯେତେ ଷ୍ଟୁଡ଼ିଓ ଫୁଡ଼ିଓ ସିଏ ଚିହ୍ନା, ମୁଁ ଯାହାକୁ ଚିହ୍ନା, ସମସ୍ତଙ୍କୁ ଫୋନ୍ ଫାନ୍ କରିଛି, ତା ଫୋନ୍କୁ ବି ବାରମ୍ବାର ଫୋନ୍ କରିଛି, ଫୋନ୍ କରିଥିଲି ସେଠୁ ଜଣେ ଚଣ୍ଡିଖୋଲରୁ ଫୋନ୍ ପାଇଲେ, ପାଇକରି ସେଠୁ ସେ ଫୋନ୍ଟା ହେଲା କାଟିଦେଲେ, ତାଙ୍କ ନମ୍ବରରୁ ମୋତେ ଫୋନ୍ କଲେ, କହିଲେ ଭାଇ ଗରିବ ଲୋକଟା ଆଉ 500 ଦେଇକି ନେଇଯାଅ, ସେଠୁ ଏଇଟା ଜାଣିକରି ମୁଁ ତାଙ୍କ ଘର ଲୋକଙ୍କୁ ନମ୍ବର ଦେଇକରି କଥାବାର୍ତ୍ତା ହେଇଥିଲି, ପ୍ଲସ୍ ପୋଲିସକୁ ବି ଏ କଥା ଜଣାଇଛି। ଯେତେବେଳେ ମାନସଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ତାର କେତେ ତାରିଖରେ ତା ଫୋନ୍ଟି ଅନ୍ ହେଲା, ଆଉ ଆପଣଙ୍କୁ ସେ ବ୍ୟକ୍ତି ଜଣଙ୍କ କ'ଣ କହିଲେ? ପାଇଥିଲେ ଯିଏ ମୋତେ କହିଲେ ପରା ଯେ ଭାଇ ଯିଏ ପାଇଛି ଏଇଟା ଗରିବ ଲୋକଟେ ପାଇଛି, ଆଉ ତାକୁ 500 ଖଣ୍ଡେ ଦେଇକରି ତୁମ ମୋବାଇଲ ନେଇଯାଅ। ଏଇଟା ତାରିଖଟା ସେମିତି ମନେ ପଡ଼ୁନାହିଁ, ଯାହା ହେଲେ ସେଇ 8-9 ତାରିଖ ବୋଧେ ମୁଁ ଯାହା ଭାବୁଛି, କିନ୍ତୁ କିନ୍ତୁ ପର୍ଟିକୁଲାର ଡେଟ୍ଟା ମୋର ମନେ ନାହିଁ। ଚଣ୍ଡିଖୋଲୁ ବୋଲି କହିଥିଲା। ତାପରେ ଯେତେବେଳେ ଆପଣ ଯେତେବେଳେ ଫୋନ୍ କଲ୍ କଲେ ମାନସକୁ, ମାନସଙ୍କ ଫୋନ୍ ଅଫ୍ ଥିଲା, ତାପରେ ଅନ୍ ହେଲା, ତାପରେ ଆପଣ କ'ଣ କଲେ? ତାପରେ ଏଇ ଅନ୍ ଯେଉଁ ହେଲା, ମୁଁ କଲାବେଳକୁ ବା ସେ ଚଣ୍ଡିଖୋଲ ଲୋକ ଯିଏ ପାଇଥିଲା ସିଏ କହିଲା ଏକଥା, ସେଠୁ ଏକଥା ଯେମିତି କହିଲା, ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି, ହେଲେ ବି ତାଙ୍କ ଘର ଲୋକଙ୍କୁ ମୁଁ ଜଣାଇଦେଲି ଏଇଟା ଯେ ଆଉ ସିଏ ଏମିତି ପାଇଛି ମୋବାଇଲ୍ରେ, ଆଉ ତୁମେ ଟିକେ କଣ୍ଟାକ୍ଟ କର। ସିଏ କ'ଣ କଣ୍ଟାକ୍ଟ କରିଥିବେ କି ପୋଲିସକୁ କହିଥିବେ? ଗୋଟେ ବଡ଼ ଚର୍ଚ୍ଚିତ ଖବର ଏଇଟା ଯେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ତାପରେ ଯେତେବେଳେ ପୋଲିସ ଯେତେବେଳେ ତଦନ୍ତ କରୁଛି, ଆପଣଙ୍କୁ ପୋଲିସ ପଚରା ଉଚରା କରିଛି? ଆଜ୍ଞା, ହଁ କ'ଣ ପଚାରୁଛି? ମୋତେ ଆସିଥିଲେ କହିଲେ କ୍ୟାମେରା କ'ଣ ଜାଣିଛ, ସେଠୁ ମୁଁ କହିଲି ନାହିଁ, ମୁଁ ଖାଲି ମୋର କ୍ୟାମେରା ଭଡ଼ା ନେଇଥିଲା 5 ତାରିଖ, 7 ତାରିଖ ଦିନ ଫେରିବାର ଥିଲା, ସେତିକି ଛଡ଼ା ମୁଁ ଆଉ କିଛି ଜାଣେ। ତାପରେ ସିଏ ଯେହେତୁ ପୋଲିସକୁ ମାନିବାକୁ ପଡ଼ିବ, ସିଏ ତାଙ୍କ ଇଏ ସିଏ ଆସିଥିଲେ, ଫୁଟେଜ୍ ଦେଖିଲେ ଯେ କ୍ୟାମେରା ଫେରିବାକୁ ଆସିଥିଲା କି ନାହିଁ ବୋଲି ଫୁଟେଜ୍ ଫୁଟେଜ୍ ଦେଖିଲେ, ତାପରେ କିଛି ପାଇଲେନି, ସିଏ ତାଙ୍କର ଗଲେ। ଆଜ୍ଞା, ଯେଉଁ ମାନସକୁ, ମାନସ ସହିତ ଯେଉଁ ରାଜ ବୋଲି ଯେଉଁ ପିଲାଟି କୁହାଯାଏ, ଆପଣ ତାଙ୍କୁ ଚିହ୍ନିଛନ୍ତି କି? କାହାକୁ ଚିହ୍ନିନି, ତାଙ୍କ ଭିତରୁ ଖାଲି ମାନସକୁ ମୁଁ ଯାହା ଜାଣେ, ସିଏ ଆଗରୁ ମୋଠୁ କ୍ୟାମେରା ନିଏ, ଲାଷ୍ଟ ଟାଇମ୍ ବି ନେଇଥିଲା କ୍ୟାମେରା। କେବେଠାରୁ ଆପଣ ମାନସକୁ ଚିହ୍ନିଥିଲେ? ମାନସକୁ ଦୀର୍ଘ 4-5 ବର୍ଷ ହେଲା ଚିହ୍ନିଥିଲି। ସିଏ ପ୍ରଥମେ ମୋ ପାଖରେ କାମ କରୁଥିଲା, ଏଇ ବାଗରିଆ ଫାଗରିଆ କାମ କରେ ସେଠୁ, ତାପରେ ତା'ର ଗୋଟେ ପୁଅଟେ ହେଇଥିଲା, ଯେଉଁ ସୁନା କ୍ଷେତ୍ର ତା'ର ହେଉଥିଲା, ମୋତେ କିଛି ପଇସା ମାଗିଥିଲା ସେଠୁ, ମୁଁ ତା ଦରମା ବାବଦରେ ଆଉ 1000 ଟଙ୍କା ଦେଇଥିଲି, କିନ୍ତୁ ସିଏ ଯେହେତୁ ମୋଠୁ ଅଧିକା ପଇସା ଆଶା କରିଥିଲା, ମୁଁ ବି ଦେଇପାରିନଥିଲି, ଯାଇଥିଲି ଟିକେ ବାହାରକୁ, ପଇସା ପତ୍ର ସରିଯାଇଥିଲା, ସେଇଦିନଠୁ ସିଏ ମୋ ପାଖରୁ କାମ ଛାଡ଼ିଦେଇଥିଲା, ସିଏ ବୁଲିବାଲିକି ସବୁ ଷ୍ଟୁଡ଼ିଓର କାମ କରେ। ଯେ ଆଜ୍ଞା, ଯେଉଁ ମାନସକୁ ଯେଉଁଭଳି ଭାବରେ ଯେଉଁ ସାଙ୍ଗ ଯେଉଁ ଆପଣଙ୍କର ଆପଣଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛି, ଯେ କିଛି ମେମୋରି ଚିପ୍ କଥା କି ଅଲଗା କିଛିକୁ ନେଇକି କିଛି ଆପଣ କହୁଥିଲେ କି? ନା, ମୋତେ ସେ ବିଷୟରେ କିଛି କହିନି, ସେ ବିଷୟରେ ମୋତେ କିଛି କହିନି, କ୍ୟାମେରା ଯାହା ଭଡ଼ା ନେଇଥିଲା ବାହାଘର ପାଇଁକି।
ମୁଁ ସେତିକି ଜାଣିଛି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ବ୍ୟକ୍ତି ଜଣକ ମାନସକୁ ଗତ ଫେବୃଆରୀ 5 ତାରିଖ ଦିନ କାମ କ୍ୟାମେରା ଭଡ଼ାରେ ଦେଇଥିଲେ ଏବଂ ଯେଉଁ 6 ତାରିଖ ଦିନ ତାଙ୍କର ବୁକିଂ ଥିଲା ଏବଂ 7 ତାରିଖ ଦିନ ତାଙ୍କର ଅପହରଣ କରାଗଲା। ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ବ୍ୟକ୍ତି ଜଣକ ମଧ୍ୟ ପୋଲିସକୁ ଜଣାଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସିଏ ବାରମ୍ବାର କଲ୍ କରିଥିଲେ ମାନସକୁ, ମାନସଙ୍କ ଫୋନ୍ ସ୍ୱିଚ୍ ଅଫ୍ ଥିଲା ଏବଂ ତା'ର 2-3 ଦିନ ପରେ ଫୋନ୍ଟି ଅନ୍ ହେଲା ଏବଂ ଫୋନ୍ ଅନ୍ ହେଲା ପରେ ସିଏ ଯେତେବେଳେ କଲ୍ଟି ଯେତେବେଳେ କଥା ହେଇଥିଲେ କୁହାଯାଉଛି ଯେଉଁ ଚଣ୍ଡିଗଡ଼ କି ଚଣ୍ଡିଖୋଲ ପାଖାପାଖି ସେ ଫୋନ୍ଟି ପଡ଼ିଥିଲା ଏବଂ ଜଣେ ବ୍ୟକ୍ତି ପାଇଥିଲେ ଏବଂ ପାଇବା ପରେ ସେ ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ବର୍ତ୍ତମାନ ପୋଲିସ ହାତରେ ସେ ଫୋନ୍ଟି ଲାଗିଛି ଏବଂ ପୋଲିସ ବର୍ତ୍ତମାନ ଫୋନ୍କୁ ଆଧାର କରିକି ବର୍ତ୍ତମାନ ତଦନ୍ତ କରୁଛି। ନିହାତି ଭାବରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଫେରାର ଅଛି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।